नमस्कार, सुप्रभात। मु ज्योतिर्विद डॉक्टर राज किशोर पाणी आपमान को स्वागत करुची भाग्य भविष्य लाइफ को। दर्शक बंधु आपण मानक प्रश्न आपण मानक समस्या उपरे आमर कार्यक्रम भाग्य भविष्य आपण मानक जदि प्रश्न रहुची समस्या रहुची ताले स्क्रीन ने फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख जन्म समय एवं जन्म स्थान कहतु। दर्शक बंधु जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत पर आलोचना करवाहिक दाम्पत्य सुख आपण को कमी मिल पार कौन अच्छी आपं जतक जग के आपको म्यारेज हो पार आपड़ आरेज म्यारेज करेंगे कि लव म्यारेज आप जतक जग अच्छी म्यारेज कहीं अहेतुक विलंब हो जाए से कौन कारण रोचे कौन प्रतबंधक रोचे से सब जिन चेक कर देखुं आप हरस्कोप लग्न सेकेंड हाउस फोर्थ हाउस सेभेन्थ हाउस फिफ्थ हाउस एट्थ हाउस और ट्वेल्थ हाउस मांगल्य भाव को विशेषकर ये हाउस मानक कौन ग्रह मान स्थिति रोचे कौन ग्रह मान प्रभाव रोचे से हिसाब से आप मेरेज के मेरेज लाइफ केमती कटे से सब जिन चेक कर कहीं लग्न आपंकर स्वभाव आपंकर चरित्र केमती व्यक्ति विशेष रोच प्रत्येक व्यक्ति सहित केमती संपर्क संबंध स्थापन करने आप चेष्टा कर चिंता कर लग्न देखा जाए केमती इमेज रोच समाज में आपण पर आप लाइफ पार्टनर सहित केमती संपर्क रखुंत से सब जिनस को देखापी आप निजर लग्न को देखा जाए आपंक लग्न केमती रोचे जदि आपं लग्न रोचे पॉजिटिव लग्न न्याय नीति आदर्श लग्न जमीक धनु लग्न तुला लग्न कुंभ लग्न मीन लग्न जदि लग्न आप लग्न एवं जहाँ सहित आप मेरेज करने को चाहते जी सेम लग्न रोचे एवं लग्न उपर शुभ ग्रह प्रभाव रोचे तेल बहुत बड़ा व्यक्तिशेष रे आपण एवं जहाँ सहित आप मेरेज करेंगे से मत बहुत बड़ा व्यक्तिशेष रे आपण को प्रत्येक कार्य सपोर्ट करेंगे जड़े कलर जो सहित कथा हाँ हेलो नमस्कार नमस्कार कहतु क्या विषय जानते भाई विषय जान कौन तो भाई को जन्म तारीख 12/10/1997 समय कौन तो सकाळ 5:30 जन्मस्थान कौन तो जन्मस्थान जाजपुर कौन जाने चाहते भाई को विषय आप भाई विभिन्न कॉम्पिटिटिव गाँव का रेलवे सब दौर लाइन हम कि ना अच्छा गवर्नमेंट की प्राइवेट हम टे जाना चाहिए भल समय आसो अच्छा ठीक अच्छे आज्ञा आप जहाँ भी प्रश्न होती विशेषकर कंपिटिशन पिला प्रिपेयर होते सक्सेस पिला को मिल पार जेहतु आप लग्न रोचे कन्या लग्न पृथ्वी तत्व लग्न आपंकर लग्नाधिपति बुध सेन्स अफ ह्यूमर कार्यक्रम बुध एवं मेमोर कार्यक्रम कंपिटिशन कार्यक्रम बुध जेहतु लग्न पोषण रखुच्छे भद्र महापुरुष जोग सृष्टि होगा जतक सूर्य बुधर कंजक्शन बुधादि जोग को क्रिएट करुच्चे पिला अधिका स्वाभिमानी स्वभाव रोच पिला टेक्निकली स्ट्रंग रोच बहुत भल पढ़ापढ़ी कर बहुत भल परिश्रम करु प्रत्येक कार्य विलंबर शिकार होजिनेस पिला भितर कि रोच कनसेट्रेसन लेक कर कहीं राशि रोच मकर राशि जेहतु धनिष्ठा नक्षत्र मकर राशि रोच मकर राशि लॉर्ड शनि आप स्क्रे जेहतु सेभेन्थ हाउस पोषण रखुच लग्न पूर्ण दृष्टि जेहतु शनि विलंबर कारग्रह मंदी कारग्रह से प्रत्येक कार्य आपको विलंब हम जब पाइबा विलंब हम अधिक परिश्रम आपको पड़ो जेहतु वर्तमान समय चलते बृहस्पति दशा कंटिन्यू करुच्ची आग को बहुत भल समय आस बहुत भल सर्विस अपॉर्चुनिटी मिल पार 26 April 2023 पर बहुत भल सर्विस आपको मिल पार किंतु अधिक परिश्रम आप जारी रखु 26 April 2023 पर आपको परिश्रम हिसाब से आपको सर्विस मिल पार किंतु वर्तमान समय किसी नेगेटिव रोच प्रत्येक समय किसी कि घटना दुर्घटनार शिकार पिला हम समस्या आसो पिलाई हेल्थ को लेकिन से वर्तमान समय गोटे प्रतिकार करूँ प्रत्येक शनिवार दिन शिवलिंग में कंचा क्षीर चढ़ातु आपण को नाम गुतर एवं 27 दुब सर्व बाधा विनिर्मुक्त धन धान्य सुतान्वित मनुष्य मत प्रसादीन भविष्य दिन संशय ए मंत्र 27 दुब
ପିଲାର ନାମକୃତ ଜଣାନ୍ତୁ ଏବଂ ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ଜବ୍ ପାଇଁ ଫ୍ୟୁଚର ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କର ସର୍ଭିସ୍ ପାଇଁ, ଆପଣଙ୍କର ଫ୍ୟୁଚର ପାଇଁ ବହୁତ ପଜିଟିଭ ପାଇବ। ଆଉ ଜଣେ କଲେଜ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ସାର୍, ମୁଁ ଯାଜପୁର ରୋଡ଼ରୁ କହୁଛି, ସରସ୍ୱତୀ। ଆଚ୍ଛା, କୁହନ୍ତୁ କ'ଣ ଜାଣିବେ, କାହା ବିଷୟରେ ଜାଣିବେ ଆପଣ? ସାର୍, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ଆଉ ଜନ୍ମ ତାରିଖ କୁହନ୍ତୁ। ସାର୍, 2000 ମସିହା। ଆଜ୍ଞା, ଏପ୍ରିଲ 27 ତାରିଖ। ଜନ୍ମସ୍ଥାନ କୁହନ୍ତୁ। ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଯାଜପୁର ରୋଡ଼। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ସାର୍, ପୁଅ ଡିପ୍ଲୋମା କରିଛି। ଆଚ୍ଛା, ଆଉ ତା ଏବେ ସରିଲା। ଆଚ୍ଛା, ଆଉ ତାର ସାର୍ ଜବ୍ ପାବ କେବେ ହବ, କଣ ହବ, ତାର ଭବିଷ୍ୟତ କଣ ହବ ଟିକେ କଣ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଯାହା ବି ପିଲା ପଢ଼ାପଢ଼ି କରୁଛି, କେମିତି ଫ୍ୟୁଚରରେ ସର୍ଭିସ୍ ପାଇପାରିବ, କେମିତି କ୍ୟାରିୟର ଅଛି ପିଲାର ଆପଣ ଜାଣିବାକୁ ଚାହୁଁଛନ୍ତି। ଯେହେତୁ ଲଗ୍ନ ରହୁଛି ପିଲାର ଧନୁ ଲଗ୍ନ, ନ୍ୟାୟ ନୀତି ଆଦର୍ଶର ଲଗ୍ନ, ଜଷ୍ଟିସ୍ର ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରୋସ୍କୋପ୍ରେ। ଯେହେତୁ ଫିଫ୍ଥ ହାଉସ୍ରେ ବୃହସ୍ପତି, ଶନି, ସୂର୍ଯ୍ୟ, ଶୁକ୍ର, ବୁଧ ପାଞ୍ଚଟା ପ୍ଲାନେଟ୍ରେ କଞ୍ଜକ୍ସନ୍ ହେଉଛି, ସେଥିପାଇଁ ଜାତକରେ ଗୋଲ୍ ଯୋଗ ସୃଷ୍ଟି ହେଉଛି। ପ୍ରତ୍ୟେକ ସମୟରେ ହେଲ୍ଥକୁ ନେଇକି ଅଧିକା ସେନ୍ସିଟିଭ୍ ରହୁଛି ଆପଣଙ୍କର, ପ୍ରତ୍ୟେକ ସମୟରେ ହେଲ୍ଥ ଇସ୍ୟୁ ପିଲାକୁ ଲାଗିକି ରହୁଛି, ଶାରୀରିକ ଅସୁସ୍ଥତା ପ୍ରତ୍ୟେକ ସମୟରେ ପିଲା ଫେସ୍ କରୁଛି, ଯାହା ବି ପଢ଼ାପଢ଼ି ମଧ୍ୟ କରୁଛି, କନ୍ସେନ୍ଟ୍ରେସନ୍ ଅଭାବ ରହୁଛି, କନ୍ସେନ୍ଟ୍ରେଟ୍ ପ୍ରପର୍ଲି କରିପାରୁନାହିଁ, କନ୍ଫ୍ୟୁଜନ୍ର ଶିକାର ହେଉଛି ଏବଂ ପ୍ରତ୍ୟେକ କଥାରେ ରାଗି ଯାଉଛି, ଚିଡ଼ି ଯାଉଛି, ଯୁକ୍ତିତର୍କ ମଧ୍ୟ କରିବ। ବର୍ତ୍ତମାନ ସମୟ ପିଲା ପାଇଁ ନେଗେଟିଭ୍ ଅଛି, ଅଧିକା ମାନସିକ ଅସ୍ଥିରତା ପିଲା ପାଇଁ ରହୁଛି। 2022 ସେପ୍ଟେମ୍ବର ପରେ ପରେ ମଧ୍ୟ ଅଧିକା ରହୁଛି। 7 ସେପ୍ଟେମ୍ବର 2022 8 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଅଧିକା ମାନସିକ ଅସ୍ଥିରତା, ମାନସିକ ଅଶାନ୍ତି, ମେଣ୍ଟାଲ ଷ୍ଟ୍ରେସ୍ ରହିବ, ମାନସିକ ସ୍ତରରେ ପିଲା ଭାଙ୍ଗି ପଡ଼ିବ। କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ, ବହୁତ ଭଲ ସର୍ଭିସ୍ ମଧ୍ୟ ପିଲା ପାଇପାରିବ। 8 ମାର୍ଚ୍ଚ 2024 ପରେ ପରେ ବହୁତ ଭଲ ସର୍ଭିସ୍ ଅଛି ପିଲା ପାଇଁ, ଯାହା ବି ପଢ଼ାପଢ଼ି କରିଛି, ଯାହା ବି ଯୋଗ୍ୟତା ଅଛି ପିଲା ପାଖରେ, ସେହି ହିସାବରେ ସର୍ଭିସ୍ ମିଳିପାରିବ। ସର୍ଭିସ୍ ପାଇଁ, ଫ୍ୟୁଚର ପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ପାନ୍ନା ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ। କାହିଁକିନା ବହୁତ ସମୟରେ ମାନସିକ ଅସ୍ଥିରତା ଆସିଯାଉଛି ଏବଂ ଏଗ୍ରେସିଭ୍ ସ୍ୱଭାବ ପ୍ରତ୍ୟେକ ସମୟରେ ରହୁଛି। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚାକ୍ଷର ଜଣାନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ସତୀଷ୍ଠି ଦେବ ମଧ୍ୟ ଜଣାନ୍ତୁ। ଓଂ ତ୍ର୍ୟମ୍ବକମ୍ ଯଜାମହେ ସୁଗନ୍ଧିଂ ପୃଷ୍ଟିବର୍ତ୍ତନମ୍ ଉର୍ବାରୁକ ମିବନ୍ଦନା ମୃତ୍ୟୁର ମୁଖ୍ୟ ମହାମୃତାତ୍, ଏ ମନ୍ତ୍ରରେ ସତୀଷ୍ଠି ଦେବ ମଧ୍ୟ ଜଣାନ୍ତୁ। ଯାହା ବି ହେଲ୍ଥକୁ ନେଇକି ପିଲା ଷ୍ଟ୍ରଗଲ୍ କରୁଛି, ମାନସିକ ସ୍ଥିତିକୁ ନେଇକି ଷ୍ଟ୍ରଗଲ୍ କରୁଛି, ବହୁତ ଭଲ ହୋଇପାରିବ, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। ଆଉ ଜଣେ କଲେଜ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା, କୁହନ୍ତୁ କା ବିଷୟ ଜାଣିବେ? ହଁ ସାର୍, ନମସ୍କାର। ନମସ୍କାର ସାର୍, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବଇଁରୁ କହୁଛି। ମୋ ଭାଇଜୀ ବିଷୟରେ ଜାଣିବାକୁ ଚାହୁଁଛି ସାର୍। ଆଚ୍ଛା, କୁହନ୍ତୁ ଜନ୍ମ ତାରିଖ। 7/11/2004 7 ନଭେମ୍ବର 2004। ଆଜ୍ଞା, ସମୟ କୁହନ୍ତୁ। ସକାଳ 9:25। ଜନ୍ମସ୍ଥାନ କୁହନ୍ତୁ ସାର୍। ବଣେଇ ଠିକ କୁହନ୍ତୁ ଆଜ୍ଞା। 6/11 କି 7/11? ଜନ୍ମ ସମୟ କୁହନ୍ତୁ। 9:25। କଣ ଜାଣିବାକୁ ଚାହୁଁଛନ୍ତି ପିଲା ବିଷୟରେ ଆପଣ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ପିଲା ଏକ୍ଜାମ୍ ଲେଖିଛି, କେତେ ସକ୍ସେସ୍ ପିଲାକୁ ମିଳିପାରିବ ଏବଂ ଫ୍ୟୁଚର୍ କେମିତି ଅଛି, କ୍ୟାରିୟର୍ କେମିତି କରିପାରିବ ପିଲା, ସେଥିପାଇଁ ଲଗ୍ନକୁ ଦେଖିବା। କାହିଁକିନା ଲଗ୍ନ ଆପଣଙ୍କର ପରିଶ୍ରମ, ଯାହା ବି ଆପଣ ପରିଶ୍ରମ କରୁଛନ୍ତି ଲାଇଫ୍ରେ, କେତେ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ଯେହେତୁ ଆପଣଙ୍କ ଲଗ୍ନ ରହୁଛି ଧନୁ ଲଗ୍ନ, ନ୍ୟାୟ ନୀତି ଆଦର୍ଶର ଲଗ୍ନ ଏବଂ ଅଗ୍ନିତତ୍ତ୍ୱ ଲଗ୍ନ,
ଜଷ୍ଟିସର ଲଗ୍ନ ପ୍ରତ୍ୟେକ ସମୟରେ ପିଲା ନ୍ୟାୟର ପକ୍ଷ ନେବା, ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ନ୍ୟାୟ କରିବା ପାଇଁ ଚେଷ୍ଟା କରିବ, ଚିନ୍ତା କରିବ। କିନ୍ତୁ ପିଲାର ରାଶି ରହୁଛି ମଧ୍ୟ ସିଂହ ରାଶି, ଅଧିକା ଷ୍ଟ୍ରେଟ୍ ଫରୱାର୍ଡନେସ୍ ରହୁଛି ପିଲା ଭିତରେ, ଅଧିକା ଶୀଘ୍ରତା ରହୁଛି ମନ ଭିତରେ, ଅନ୍ୟକୁ ସହଜରେ ବିଶ୍ୱାସ କରିଯିବ, ନିଜର ସିକ୍ରେଟ୍ ମଧ୍ୟ ପ୍ରତ୍ୟେକ ସମୟରେ ପିଲା ଲିକ୍ କରିବ, ଲାଇଫ୍ରେ ଶୀଘ୍ରତା ଯୋଗୁଁ ଡିସିସନ୍ ନେଇଯିବ ଏବଂ ବହୁ ସମୟରେ ନେଗେଟିଭ୍ ଲସ୍ ମଧ୍ୟ ହୋଇଯିବ। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି ପିଲା ପାଇଁ ହେଲ୍ଥ ଦୃଷ୍ଟିକୋଣରୁ। ହେଲ୍ଥ ସେନ୍ସିଟିଭ୍ ରହୁଛି ବିଶେଷ କରି ବଡି ପେନ୍, ନ୍ୟୁରୋଲୋଜିକାଲ୍ ପ୍ରୋବ୍ଲେମ୍ ଏବଂ ଲେଜିନେସ୍ ପ୍ରତ୍ୟେକ ସମୟରେ ରହୁଛି। ଥଣ୍ଡା ରିଲେଟେଡ୍ ସମସ୍ୟା ମଧ୍ୟ ପିଲାକୁ ରହୁଛି ଏବଂ ଯାହା ବି ପିଲା ବର୍ତ୍ତମାନ ସମୟରେ ପଢ଼ାପଢ଼ି କରୁଛି ବହୁତ ଭଲ ଏକ୍ଜାମ୍ ମଧ୍ୟ କରିପାରିବ। ନ୍ୟୁଟ୍ରାଲ୍ କଣ୍ଡିସନ୍ ହେଉଛି ଏକ୍ଜାମ୍ରେ। କିନ୍ତୁ ଯାହା ବି ଆପଣ ପ୍ରଶ୍ନ ରଖୁଛନ୍ତି, ଟିଚିଂସ୍ ଲାଇନ୍କୁ ଯିବାକୁ ଚାହୁଁଛନ୍ତି, ଟିଚିଂର କାରାଗ୍ରହ, ଏଜୁକେସନ୍ର କାରାଗ୍ରହ, ଲଗ୍ନାଧିପତି ବୃହସ୍ପତି 10th ହାଉସ୍ରେ ସର୍ଭିସ୍ ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଷ୍ଟ୍ରଙ୍ଗ୍ ଅଛି। ଟିଚିଂ ଲାଇନ୍କୁ ଆପଣ ଯାଆନ୍ତୁ, ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି, ଟିଚିଂ ଲାଇନ୍ରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ। ଏବଂ ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ଶୁକ୍ର ଦଶାରେ ବୃହସ୍ପତି ଅନ୍ତର୍ଦଶା, ଆଗକୁ ମଧ୍ୟ ବହୁତ ଭଲ ଚାଲିବାର ଅଛି ଆପଣଙ୍କର। 2 ଅଗଷ୍ଟ 2022 ପରେ ପରେ ଏଜୁକେସନ୍ ସେକ୍ଟର୍ରେ ଉତ୍ତରୋତ୍ତର ଉନ୍ନତି କରିପାରିବେ, ଯାହା ବି ଚିନ୍ତା କରୁଛନ୍ତି ଆପଣ ସକ୍ସେସ୍ ମିଳିପାରିବ ଆପଣଙ୍କୁ। କିନ୍ତୁ ଗୋଟେ ପ୍ରତିକାର କରନ୍ତୁ ଲାଇଫ୍ରେ ଏଚିଭମେଣ୍ଟ ପାଇଁ, ସର୍ଭିସ୍ ପାଇଁ, ଏଜୁକେସନ୍ ପାଇଁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧନ୍ତୁ। ମାନସିକ ସ୍ଥିରତା ପାଇଁ, କନ୍ସେନ୍ଟ୍ରେସନ୍ ପାଇଁ ଏବଂ ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍, ସିଲ୍ଭର୍ କଲର୍ ଏବଂ ବ୍ଲୁ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? କୁହନ୍ତୁ ଜନ୍ମ ତାରିଖ ଆଉ ଥରେ କୁହନ୍ତୁ। 6/3/1962 ସମୟ କୁହନ୍ତୁ। 10:30 ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ବିଶେଷ କରି ଲାଇଫରେ ଅଧିକା ସଂଘର୍ଷ କରିବାକୁ ପଡୁଛି ଏବଂ ଅଧିକା ପରିଶ୍ରମ କରିବାକୁ ପଡୁଛି, ଏଚିଭମେଣ୍ଟ ବହୁତ କମ୍ ଆକାରରେ ଆପଣଙ୍କୁ ମିଳୁଛି, ଅଧିକା ପରିଶ୍ରମ କଲା ପରେ ଆପଣଙ୍କୁ ସକ୍ସେସ୍ ମିଳିପାରୁନାହିଁ। ଏବଂ ଯେହେତୁ ବର୍ତ୍ତମାନ ସମୟରେ ଶନି ଦଶା ଚାଲିଛି, ଆପଣଙ୍କର ବୃଷ ଲଗ୍ନ ରହୁଛି, ବୃଷ ଲଗ୍ନ ପାଇଁ ଶନି ଯୋଗ କାରକ ଭାଗ୍ୟାଧିପତି ଏବଂ 10th ହାଉସ୍ ଲର୍ଡ଼ କର୍ମାଧିପତି ଭାଗ୍ୟାଧିପତି 9th ହାଉସ୍ରେ ପୋଜିସନ୍ ରଖୁଛି। କିନ୍ତୁ ଶନି ବିଳମ୍ବର କାରାଗ୍ରହ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଳମ୍ବର ଶିକାର ହେଉଛନ୍ତି ଏବଂ ଅନ୍ୟକୁ ମଧ୍ୟ ସହଜରେ ବିଶ୍ୱାସ କରିଯାଉଛନ୍ତି, ବିଶ୍ୱାସ କରିକି କିଛି ନା କିଛି ପ୍ରତ୍ୟେକ ସମୟରେ ଆପଣଙ୍କୁ ଲସ୍ ହୋଇଛି ଏବଂ ଲସ୍ ମଧ୍ୟ କରିବା ପାଇଁ ଆପଣ କରିବେ, କାହିଁକିନା ମାନସିକ ଅସ୍ଥିରତା ଯୋଗୁଁ ଅନ୍ୟକୁ ସହଜରେ ବିଶ୍ୱାସ କରିଯାଆନ୍ତି ଆପଣ। ଏବଂ ଆପଣଙ୍କ ରାଶି ମଧ୍ୟ ରହୁଛି ମକର ରାଶି, ଉତ୍ତରାଷଡ଼ା ନକ୍ଷତ୍ର ମକର ରାଶି, 21/10। ଯେହେତୁ ମକର ରାଶିର ଲର୍ଡ ଶନି ଭାଗ୍ୟ ସ୍ଥାନୀୟ ପସନ୍ଦ ହେଉଛି, ଯେହେତୁ ଭାଗ୍ୟ ଆପଣଙ୍କୁ ସପୋର୍ଟ କରୁନାହିଁ, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ମଧ୍ୟ ହେଉଛି ଏବଂ ଯାହା ବି ବର୍ତ୍ତମାନ ସମୟରେ ଆପଣଙ୍କ ପ୍ରଶ୍ନ ଆସୁଛି, ମାଙ୍ଗଲ୍ୟ କାମ ଆପଣ କରିପାରିବେ କି ନାହିଁ। ବର୍ତ୍ତମାନ ସମୟ ଶନି ଦଶାରେ କେତୁ ଅନ୍ତର୍ଦଶା ଚାଲିଛି, ବର୍ତ୍ତମାନ ସମୟ ଷ୍ଟ୍ରଗଲ୍ ହେଉଛି, କିନ୍ତୁ ଆଗକୁ ବହୁତ ଭଲ ସମୟ ଆପଣଙ୍କର ଚାଲିବାର ଅଛି। 9 ଅକ୍ଟୋବର 2022 ପରେ ପରେ ବହୁତ ଭଲ ସମୟ ଚାଲିବ ଆପଣଙ୍କର, କାହିଁକିନା ଲଗ୍ନାଧିପତି ଶୁକ୍ର ଯେହେତୁ 11th ହାଉସ୍ରେ ଉଚ୍ଚ ଅଛି, ପ୍ରତ୍ୟେକ ଡିଜାର ଆପଣଙ୍କର ଫୁଲଫିଲ୍ ହେବ, ଯେହେତୁ ଶନି ଭାଗ୍ୟାଧିପତି ଏବଂ ଲଗ୍ନାଧିପତିର ଅନ୍ତର୍ଦଶା ଚାଲିବ, ଭାଗ୍ୟାଧିପତିର ଦଶା, ଲଗ୍ନାଧିପତିର ଅନ୍ତର୍ଦଶା, ବହୁତ ଭଲ କଟିବ ଆଗକୁ ଫ୍ୟୁଚର ଆପଣଙ୍କର। ବିଶେଷ କରି ଦେଖନ୍ତୁ ଆପଣଙ୍କର 9 ଅକ୍ଟୋବର 2022 9 ଡିସେମ୍ବର 2025 ପର୍ଯ୍ୟନ୍ତ ବହୁତ ଭଲ ପିରିୟଡ଼ ରହିବ, ବହୁତ ଭଲ ଗୋଲ୍ଡେନ୍ ପିରିୟଡ଼ ରହିବ। ଯାହା ବି ଚିନ୍ତା କରୁଛନ୍ତି, ଯାହା ବି ଡିଜାର ଅଛି ଆପଣଙ୍କର, ପ୍ରତ୍ୟେକ ଡିଜାର ଆପଣଙ୍କର ଫୁଲଫିଲ୍ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, କାହିଁକିନା ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି, ଡିସିସନ୍ ପ୍ରପର୍ଲି ଆପଣ ନେଇପାରୁନାହାନ୍ତି ଏବଂ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଏବଂ 27ଟି ଧୂପ
सर्व बाधा प्रशमनम त्रैलोक्येशाखिलेश्वरी एवमेव त्वया कार्यम मस्मद वैरी विनाशनम ए मंत्र सतीश देव आपं नामगत जड़ंतु जहाँ भी स्ट्रगल करेल्थ को लेकिन जहाँ भी स्ट्रगल कर मानसिक स्थिति को लेकिन बहुत भल हो पार बहुत भल सक्से मिल पार आपण को दर्शक बंधु आलोचना करवाह को लेकिन आपणकर जितेबले भी प्रस्ताव आसी मेरेज पर आप चिंता करशेषकर आप मैचिंग कराया चाहते जहाँ भी प्रस्ताव आपणकर पा सहित मैचिंग कर अष्टमेलाप को देखुंत बन वश्य तारा जनी ग्रह मैत्री गण भोगी अष्टमेलापक जी 36 पॉइंट आपंकर 36 पॉइंट अधिक रु अधिक पॉइंट आसी जाऊँ 20 पॉइंट अधिक आस कनफर्म हो जाए स्टेप नौ मेरेज पर डिसीजन नौ कि मैचिंग कलापर अधिका डिस्टर्बेंस क्रिएट हो मेरेज लाइफ से कमी आपंकर जानवे आपंकर लाइफ पार्टनर आपको कमी मिल पारे जहाँ सहित मैचिंग करते सुइटेबल रे से देखुं लग्न सहित लग्न मैचिंग कहीं स्वभाव सहित स्वभाव मैचिंग आउ जने कल जड़चन तक सहित कथा पा हेलो नमस्कार कौन तो क्या विषय जानी पे तो सामने क्यों चल जाना चाहिए कौन तो जन्म तारीख 22/10/1960 जन्म समय कौन तो अच्छे सकाळ 7:30 जन्म स्थान कौन तो कटक कौन जाने चाहो चंती आपनो अरे जागाटे बिछी बोले कि बिछी करना कि बिछी अच्छा खरा त अच्छा अच्छा ठीक अछि आ आपन जा भी जाने को चाहो चंती विशेष करी प्रॉपर्टी कने कि सेल करे को चाहो चंती एवं घर करिया पई जा भी चिंता करू चंती केते सक्सेस आपन को मिली परिबो जेहेतु लग्न रोचे आप तुला लग्न एवं राशि रोचे तुला राशि जेहेतु जस्टिस लग्न जस्टिस राशि आपं भितर अधिकार न्याय रोचे एवं प्रत्येक व्यक्ति को साहय करवा सम्मान करवा आपं भितर रोचे किंतु प्रत्येक समय में समस्या भितर को आप टाणी आसपे कहीं अन्न को सहजरी विश्वास करेंगे कहीं अमावास्या पखापाखि आप जन्म ग्रहण होग्न सूर्य चंद्र बुधर कंजक्शन चंद्र अस्त रोचे आप जतक एवं बृहस्पति शनि कंजक्शन से विकल जग सृष्टि होतक वर्तमान समय मध्य चली शुक्र दशा लग्नाधिपतिर दशा चलती राहुर अंतर्दशा चलती से वर्तमान समय किसी ना कि डिले हो प्रॉपर्टी सेल करा चाहते आपड़ सेल करेंगे किंतु आग को समय आस 21 सेप्टेम्बर 2022 बहुत भल समय आपको प्रॉपर्टी सेल करें जहाँ भी घर कराया चाहूँ 24 नवंबर 2022 पर बहुत भल समय घर करें किंतु जेहेतु शनि आप नेगेटिव अच्छे फाउंडेशन काम आपको अधिका स्ट्रगल करा पड़ो फाउंडेशन काम अधिका विलंबर शिकार होते घर मध्य घर करे हम विलंब हम अधिका संघर्ष करा पड़ो आपको किंतु बहुत भल घर करतक अच्छी बहुत भल समय चलार अच्छे शुक्र दशा बृहस्पति अंतर्दशा 24 नवंबर बहुत भल समय चलू आपण को किंतु प्रत्येक समय समस्या आसपा से गोटे प्रतिकार करूँ राइट हैंड मिडिल फिंगर में व्हाइट जिरकन पिंधतु एवं राइट हैंड लिटिल फिंगर में गोटे पान्ना पिंधतु प्रत्येक कार्य सफलता प्रत्येक कार्य सक्सेस बहुत पॉजिटिव ब्लैक कलर को टोटल एवॉइड करूँ रेड कलर को टोटल एवॉइड करूँ ग्रीन कलर व्हाइट कलर येलो कलर एवं सिल्वर कलर को अधिक यूज करूँ बहुत भल फ्यूचर अच्छी बहुत भल सक्से मिल पार आपण को तो दर्शक बंधु आलोचना करुँच देखुं विशेषकर आपंकर मेरेज को लेकिन बहुत को लेकिन मेरेज पर जिते बयस हो जाने को चाहते आपड़ प्रस्ताव देखुं किंतु आपण को प्रस्ताव ठीक भाव में आसी पार नहीं जहाँ भी आप प्रस्ताव आसूप इनिशियाल प्रोसेस कर मैचिंग को देखुं आपंकर पिलार हरस्कोप को एवं जहाँ सहित जार आसी प्रस्ताव आपंकर पिला सहित मैचिंग कर मैचिंग में जब अधिका पॉइंट आसी जा 20 पॉइंट अधिका आसी जा 20 रु अधिक पॉइंट आसी जा 36 पॉइंट भितर तेल अधिका आप खुशी हो जाती आप कनफर्म हो जाती पिला सहित आप पिलार मेरेज कराए तो आपण पिलार फ्यूचर बहुत भल रेज लाइफ दाम्पत्य सुख पिला को बहुत भल मिल पार कितु जहाँ भी घटू विपरीत घटू आप पिला सहित
ଯାହା ବି ଆପଣ ଚିନ୍ତା କରୁଛନ୍ତି ସମ୍ପୂର୍ଣ୍ଣ ଭିନ୍ନ ଘଟୁଛି। ସେଥିପାଇଁ ମ୍ୟାଚିଂ କରି ଆପଣ ବିବାହ ପାଇଁ ଷ୍ଟେପ୍ ନିଅନ୍ତୁ ନାହିଁ, କାହିଁକି ନା ମ୍ୟାଚିଂ ଆପଣଙ୍କ ସଫିସିଏଣ୍ଟ ନୁହଁ। ମ୍ୟାଚିଂ ପରେ ମଧ୍ୟ ଦେଖନ୍ତୁ ଆପଣଙ୍କର ପିଲାର ସ୍ୱଭାବ କେମିତି ରହୁଛି, ପିଲାର କଥାବାର୍ତ୍ତା କେମିତି ରହୁଛି, ପିଲା କେମିତି ଡିସିସନ୍ ନେଉଛି, ପିଲାର ଇମେଜ୍ କେମିତି ରହୁଛି, ଆପଣଙ୍କର ପରିବାର କେମିତି ରହୁଛନ୍ତି, ଏବଂ ଆପଣଙ୍କର ପରିବାର ପାଇଁ ଯାହା ବି ଆପଣ ମ୍ୟାଚିଂ କରିଛନ୍ତି କେତେ ସୁଇଟେବୁଲ୍ ରହିବେ। ସେ ଯଦି ଆପଣଙ୍କ ପିଲାର ଲଗ୍ନ ସହିତ ତାଙ୍କ ଲଗ୍ନର ମ୍ୟାଚିଂ ରହୁଛି, କାହିଁକିନା ଲଗ୍ନ ଆପଣଙ୍କ ପିଲାର ସ୍ୱଭାବ, ଆପଣଙ୍କ ପିଲାର ଚରିତ୍ର, ଆପଣଙ୍କ ପିଲାର ଇମେଜ୍, ଯଦି ଆପଣଙ୍କର ଲଗ୍ନ ଆପଣଙ୍କ ପିଲାର ଲଗ୍ନ ଷ୍ଟ୍ରଙ୍ଗ୍ ଅଛି ଏବଂ ଯାହା ସହିତ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି ଆପଣ ତାଙ୍କର ଲଗ୍ନ ଷ୍ଟ୍ରଙ୍ଗ୍ ଅଛି, ତାଙ୍କର ଲଗ୍ନ ସହିତ ଆପଣଙ୍କ ପିଲାର ଲଗ୍ନ ମ୍ୟାଚ୍ କରୁଛି, ତାହେଲେ ମ୍ୟାରେଜ୍ ପାଇଁ ଆପଣ ଷ୍ଟେପ୍ ନେଇପାରିବେ, କାହିଁକିନା ସ୍ୱଭାବ ସହିତ ସ୍ୱଭାବର ମ୍ୟାଚିଂ ଆସିଯାଉଛି। ଏବଂ ସେକେଣ୍ଡ ହାଉସ୍ ଆପଣଙ୍କର ପରିବାର ସ୍ଥାନ, ଆପଣଙ୍କର ସଂସ୍କାର କେମିତି ମିଳିଛି ଆପଣଙ୍କ ପିଲାକୁ ଆପଣଙ୍କର ତରଫରୁ, ଏବଂ ଆପଣଙ୍କ ପିଲାର ସେଭିଂସ କେମିତି ରହୁଛି, କେତେ ଆର୍ନିଂ କରୁଛି, କେତେ ସେଭିଂସ କରୁଛି, ଏବଂ କେମିତି କଥାବାର୍ତ୍ତା କରୁଛି ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ, କାହିଁକିନା କଥାବାର୍ତ୍ତା ମାଧ୍ୟମରେ ସମ୍ପର୍କ ଭାଙ୍ଗିଯାଏ ଏବଂ କଥାବାର୍ତ୍ତା ମାଧ୍ୟମରେ ମଧ୍ୟ ସମ୍ପର୍କ ଗଢ଼ି ହୁଏ। ଯଦି ସେକେଣ୍ଡ ହାଉସ୍ରେ ପାପଗ୍ରହଙ୍କର ଅଧିକା ପ୍ରଭାବ ରହୁଛି, ତାହେଲେ ଅଧିକା ନେଗେଟିଭ୍ ରହିବ କଥାବାର୍ତ୍ତାରେ, ପିଲାର ଅଧିକା ଲଜିକ୍ ରଖିବ ପ୍ରତ୍ୟେକ କଥାରେ ଏବଂ କଥାବାର୍ତ୍ତା ମାଧ୍ୟମରେ ସମ୍ପର୍କ ମଧ୍ୟ ଭାଙ୍ଗିବ। ସେଥିପାଇଁ ଯାହା ବି ଆପଣ ଚିନ୍ତା କରୁଛନ୍ତି, ଯାହା ବି ଲାଇଫ୍ ପାର୍ଟନର୍ ଦେଖୁଛନ୍ତି, ତାଙ୍କର ସେ ସିମିଲାରିଟି ମଧ୍ୟ ଦେଖନ୍ତୁ। ଯଦି ଆପଣଙ୍କ ନେଗେଟିଭ୍ ଅଛି, ତାଙ୍କ ନେଗେଟିଭ୍ ଅଛି, କିଛି ନା କିଛି ବାଲାନ୍ସ ହୋଇପାରିବ। ଆପଣଙ୍କର ଫୋର୍ଥ ହାଉସ୍ ମଧ୍ୟ ଦେଖନ୍ତୁ, କାହିଁକିନା ଫୋର୍ଥ ହାଉସ୍ ମାନସିକ ସ୍ଥିତି, ମନର କଣ୍ଡିସନ୍, ଡୋମେଷ୍ଟିକ୍ ହ୍ୟାପିନେସ୍ ଦେଖାଯାଏ, ମନ ସହିତ ମନର ମିଳନ। ଯଦି ଆପଣଙ୍କର ଫୋର୍ଥ ହାଉସ୍ରେ ଶୁଭଗ୍ରହଙ୍କର ଅଧିକା ପ୍ରଭାବ ରହୁଛି, ତାହେଲେ ମେଣ୍ଟାଲି ଆପଣ ହେପି ରହିବେ, ମାନସିକ ସ୍ତରରେ ଆପଣ ଖୁସି ରହୁଛନ୍ତି, ଏବଂ ଯାହା ସହିତ ମ୍ୟାରେଜ୍ର କରିବାକୁ ଚାହୁଁଛନ୍ତି ଆପଣ, ତାଙ୍କର ଫୋର୍ଥ ହାଉସ୍ରେ ଯଦି ଅଧିକା ଶୁଭଗ୍ରହର ପୋଜିସନ୍ ରହୁଛି, ଯେମିତିକି ସୁଖ, ଶୁକ୍ର, ସୁଖର କାରକଗ୍ରହ, ଦାମ୍ପତ୍ୟ ସୁଖର କାରକଗ୍ରହ ଯଦି ଫୋର୍ଥ ହାଉସ୍ରେ ତାଙ୍କ ଜାତକରେ ତୁଳା ବୃଷ ରାଶିରେ କିମ୍ବା ମୀନ ରାଶିରେ ପୋଷଣ ରଖୁଛି, ଏବଂ ବୃହସ୍ପତି, ବୁଧ ଏବଂ ଚନ୍ଦ୍ର ଯଦି ପୋଷଣ ରଖୁଛନ୍ତି ଫୋର୍ଥ ହାଉସ୍ରେ ଆପଣଙ୍କ ଜାତକରେ ତାଙ୍କ ଜାତକରେ, ତାହେଲେ ବହୁତ ଭଲ ଫୋର୍ଥ ହାଉସ୍ର କମ୍ଫର୍ଟେବିଲିଟି ଆସିପାରିବ, ଫୋର୍ଥ ହାଉସ୍ର ମ୍ୟାଚିଂ ବନିପାରିବ, ଏବଂ ଆପଣଙ୍କର ମନ ଯାହା ବି ରହୁଛି, ମାନସିକ ସ୍ଥିତି ଯାହା ବି ରହୁଛି, ତାଙ୍କର ମାନସିକ ସ୍ଥିତି ମଧ୍ୟ ସେମ୍ ରହିବ। ଆପଣ ମାନସିକ ସ୍ଥିତି ସ୍ତରରେ ଖୁସି ରହିବେ, ସେ ମଧ୍ୟ ମାନସିକ ସ୍ତରରେ ଖୁସି ରହିବେ। ମ୍ୟାରେଜ୍ ପରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବନିପାରିବ, କିନ୍ତୁ ଯଦି ଅଧିକା ପାପଗ୍ରହଙ୍କର ପ୍ରଭାବ ରହୁଛି ମାନସିକ ସ୍ଥିତି ଜାଗାରେ, ଡୋମେଷ୍ଟିକ୍ ହ୍ୟାପିନେସ୍ ଜାଗାରେ, ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା ଆସିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ, ମନମୁଟାବ ଲାଗିକି ରହିବ, ମତାନ୍ତର ମନାନ୍ତର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟ ରହିବ, ଏବଂ ଆକସ୍ମିକ ଭାବରେ କିଛି ନା କିଛି ସମସ୍ୟା ମଧ୍ୟ କ୍ରିଏଟ୍ ହେବ, ମ୍ୟାରେଜ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ ହୋଇଯାଏ। ଫିଫ୍ଥ ହାଉସ୍ ଆପଣଙ୍କର ଲଭ୍ କେତେ ରହୁଛି, ଅଣ୍ଡରଷ୍ଟାଣ୍ଡିଂ କେତେ ରହୁଛି, ସେଣ୍ଟିମେଣ୍ଟ କେତେ ରହୁଛି ଆପଣଙ୍କର ସମ୍ପର୍କ ପାଇଁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ ଫିଫ୍ଥ ହାଉସ୍ରୁ ଦେଖାଯାଏ, କେତେ ଚିନ୍ତା କରୁଛନ୍ତି ଆପଣ ଆପଣଙ୍କ ଲାଇଫ୍ ପାର୍ଟନର୍ଙ୍କ ପ୍ରତି। ଯଦି ଫିଫ୍ଥ ହାଉସ୍ରେ ଶୁକ୍ର, ବୁଧ, ଚନ୍ଦ୍ର ଏବଂ ବୃହସ୍ପତିର ପୋଜିସନ୍ ରହୁଛି, ତାହେଲେ ବହୁତ ବଡ଼ ଚିନ୍ତାଧାରା ଆପଣଙ୍କର, ଏବଂ ଯାହା ବି ଚିନ୍ତା କରୁଛନ୍ତି ଆପଣ ଆପଣଙ୍କ ଲାଇଫ୍ ପାର୍ଟନର୍ଙ୍କ ପାଇଁ, ବହୁତ ବଡ଼ ଲଭ୍ ରହିବ, ବହୁତ ବଡ଼ ସେଣ୍ଟିମେଣ୍ଟ ରହିବ ତାଙ୍କ ପ୍ରତି। ଏବଂ ତାଙ୍କର ଯଦି ଫିଫ୍ଥ ହାଉସ୍ରେ ଶୁଭଗ୍ରହଙ୍କର ପ୍ରଭାବ ରହୁଛି, ଶୁକ୍ର, ବୃହସ୍ପତି, ଚନ୍ଦ୍ର ଏବଂ ବୁଧ, ତାହେଲେ ବହୁତ ଭଲ ମ୍ୟାଚିଂ ହୋଇପାରିବ ଫିଫ୍ଥ ହାଉସ୍ ସହିତ, ଫିଫ୍ଥ ହାଉସ୍ର ମାନସିକ ମେଣ୍ଟାଲ କଣ୍ଡିସନ୍ ସହିତ, ଆପଣଙ୍କର ବୁଦ୍ଧି ସହିତ ବୁଦ୍ଧି, ତାଙ୍କ ବୁଦ୍ଧିର ମ୍ୟାଚିଂ ହୋଇପାରିବ, କାହିଁକିନା ଆପଣଙ୍କର ଯଦି ଅଧିକା ଏଗ୍ରେସନ୍ ସ୍ୱଭାବ ରହୁଛି, ତାଙ୍କର ମଧ୍ୟ ଏଗ୍ରେସନ୍ ସ୍ୱଭାବ ରହୁଛି, ତାହେଲେ ବହୁତ ସମୟରେ କିଛି ନା କିଛି ନେଗେଟିଭ୍ ମଧ୍ୟ ହୋଇଯାଏ, ଅଧିକା ଡିଷ୍ଟର୍ବାନ୍ସ ମଧ୍ୟ କ୍ରିଏଟ୍ ହୁଏ। ସେଥିପାଇଁ ଦେଖନ୍ତୁ ଆପଣଙ୍କର ଫିଫ୍ଥ ହାଉସ୍ରେ କେମିତି କଣ୍ଡିସନ୍ ହେଉଛି, କେତେ ଶୁଭଗ୍ରହଙ୍କର ପ୍ରଭାବ ରହୁଛି, ତାଙ୍କ ଜାତକରେ ଯଦି ଅଧିକା ଶୁଭଗ୍ରହଙ୍କ ପ୍ରଭାବ ରହୁଛି, ତାହେଲେ କମ୍ଫର୍ଟେବିଲିଟି ଆସିପାରିବ ଆପଣଙ୍କର, ବହୁତ ଭଲ ମ୍ୟାରେଜ୍ ଲାଇଫ୍ କଟିପାରିବ, ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ, ବହୁତ ଭଲ ବଣ୍ଡିଂ, ବହୁତ ଭଲ ଲଭ୍ ସେଣ୍ଟିମେଣ୍ଟ ଆପଣଙ୍କର ଉଭୟଙ୍କ ମଧ୍ୟରେ ରହିବ। ସେଥିପାଇଁ ଦେଖୁଛନ୍ତି, ଆଲୋଚନା କରୁଛନ୍ତି ହାଉସ୍ ସହିତ ହାଉସ୍ର ମ୍ୟାଚିଂକୁ ମଧ୍ୟ ଦେଖନ୍ତୁ, ଯଦି ଅଧିକା ମ୍ୟାଚିଂର ଅଷ୍ଟ ମେଳାପକରେ ମ୍ୟାଚିଂ ଆସୁଛି, ବହୁତ ଭଲ। ତାପରେ ମଧ୍ୟ ଦେଖନ୍ତୁ ହାଉସ୍ର ମ୍ୟାଚିଂ କେତେ ଆସୁଛି, ଯଦି ଅଷ୍ଟ ମେଳାପକରେ ମ୍ୟାଚିଂ ଅଧିକା ଆସୁଛି, ହାଉସ୍ରେ ମ୍ୟାଚିଂ ମଧ୍ୟ ଆସିଯାଉଛି, ତାହେଲେ ବହୁତ ଭଲ, ବହୁତ ପଜିଟିଭ। ମ୍ୟାରେଜ୍ ପାଇଁ ଯଦି ପ୍ରୋସେସ୍ କରୁଛନ୍ତି, ତାହେଲେ ବହୁତ ଭଲ ରହିବ ଆପଣଙ୍କର ମ୍ୟାରେଜ୍ ଲାଇଫ୍। ଆଜି ସମୟ ହୋଇଯାଇଛି ଆସନ୍ତାକାଲି ଆଲୋଚନା କରିବା, ବିଶେଷ ଭାବରେ ଦେଖିବା ବିବାହ ପାଇଁ। ରହୁଛି, ନମସ୍କାର।